ଜଗତପୁରରେ ତିନି ପରିବାର ସବୁ ଲୁଟିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟରେ ବିଜେଡି। ଯାଜପୁର ଜିଲ୍ଲାର ବଡଚଣା କାର୍ଯ୍ୟକ୍ରମରେ ନଗଡାକୁ ନେଇ ପୂର୍ବ ସରକାରକୁ କାଠଗଡାକୁ ଟାଣିଛନ୍ତି ମୋହନ ମାଝୀ। ସିଧା କହିଥିଲେ ଜିଲ୍ଲାରେ ବିକାଶ ବଦଳରେ ବିନାଶ ହୋଇଛି। ତିନୋଟି ପରିବାର ସବୁ ଲୁଟ କରିଛନ୍ତି ଆଉ ସ୍ମିତା ରାଣୀ ହତ୍ୟାର ତଦନ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେଡି କହିଛି ମୁଖ୍ୟମନ୍ତ୍ରୀ ନଗଡା ଗଲେ ଜାଣିପାରିବେ ସ୍ଥିତି କ'ଣ। ଦିନେ ବିଜେଡିର ଗଡ଼ ଥିବା ଜିଲ୍ଲାର ଦୋଷ ଦୁର୍ବଳତା ବଖାଣିଛନ୍ତି ମୋହନ ମାଝୀ। ସିଧା କହିଛନ୍ତି ଯାଜପୁରରେ ବିକାଶ ନାଁରେ କେବଳ ବିନାଶ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ଚବିଶ ବର୍ଷ ଶାସନରେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହୋଇପାରିଲା ନାହିଁ। ସାରା ଦେଶରେ ସେତେବେଳେ ଚହଳ ସୃଷ୍ଟି କରିଥିଲା ନଗଡ଼ା ଆଉ ଆଜି ବି ନଗଡ଼ାର ଚିତ୍ର ସେମିତି ରହିଛି। ସେଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖଣି ପ୍ରଚୁର୍ଯ୍ୟ ଭରା ଯାଜପୁର ଜିଲ୍ଲାରେ ଅପପୃଷ୍ଟି ଓଡ଼ିଶାର ଛବିକୁ ଖରାପ କରିଛି ଆଉ ନା ନ ନେଇ ବିଜେଡି ନେତାଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ନିଜକୁ ସରକାରଙ୍କ କ୍ରୀତଦାସ ବୋଲାଉଥିବା ନେତା ଯାଜପୁର ଜିଲ୍ଲାକୁ ଲୁଟ୍ କରୁଥିଲେ। ତିନୋଟି ପରିବାର ବିକାଶ ନାଁରେ ଜିଲ୍ଲାର ବିନାଶ କରିଛନ୍ତି। ସେପରି ସ୍ମିତା ରାଣୀ ମୃତ୍ୟୁ ମାମଲା ଉଠାଇ ବିଜେଡି ଉପରେ ବର୍ଷୁଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଜଣେ ନିରୀହ ମହିଳାଙ୍କୁ ହତ୍ୟା କରିଥିବା ବ୍ୟକ୍ତିମାନେ ନିଶ୍ଚିନ୍ତ ଦଣ୍ଡିତ ହେବେ, ଘଟଣାର ପୁନର୍ବାର ତଦନ୍ତ ହେବ। ସେପଟେ ନଗଡ଼ା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗକୁ କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ନଗଡ଼ା ଯାଆନ୍ତୁ, ସେଠାର ବିକାଶ ହୋଇଛି କି ନାହିଁ ଜାଣିପାରିବେ। ସେହିପରି ସ୍ମିତା ରାଣୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଲେନିନ୍ କହିଛନ୍ତି ସରକାରଙ୍କ ହାତରେ କାକୁଡ଼ି, ସରକାରଙ୍କ ହାତରେ ଛୁରୀ ଅଛି, ସେ ତଦନ୍ତ କରନ୍ତୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ସେହିପରି ବିଜେଡି ନେତା ଅଶ୍ୱିନୀ ପାତ୍ର କହିଛନ୍ତି ଯାଜପୁରରେ ଯେଉଁ ଖଣି ଲୁଟ୍ କଥା କହୁଛନ୍ତି ସରକାର ବଦଳିଲେ ଏପରି କଥା ଉଠେ ଆଉ ପରିବାରବାଦ ସବୁ ଦଳରେ ଅଛି। ତେବେ ନବୀନ ଆମର ସିଙ୍ଗଲ ଇଞ୍ଜିନ ଥିଲେ ଏବଂ ସେ ହିଁ ସବୁ କିଛି ପରିଚାଳନା କରୁଥିଲେ। ବଡ଼ଚଣା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଲୋକଙ୍କ ଗୁହାରୀ ଶୁଣୁନଥିଲେ ପୂର୍ବ ସରକାର, ତେଣୁ ଲୋକେ ଏବେ ବିଜେପି ସହ ସମ୍ପର୍କ ଯୋଡ଼ିଛନ୍ତି ଏବଂ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଏହି ସମ୍ପର୍କ ଅତୁଟ ରଖିବାକୁ ଲୋକଙ୍କୁ ନିବେଦନ କରିଥିଲେ ମୋହନ। ବ୍ୟୁରୋ ରିପୋର୍ଟ, ଦୁର୍ଗା ଏସ୍ ଟିଭି।